राघव राउत टीजी टॉक्स थेलु सो मते से चले फर्स्ट टाइम मीट कर थेले प्रदोष तंकर एक्सपीरियंस केम दिया थेला अब पीकू केते नर्वस थेले म राघव के रुला दिया मु बचारी न बंद कर दो इंटरव्यू बंद कर दो देखु थेले तो दी जन देखो हमें नोन फेस थिलु लोक माने जानी थिले एई पोज तो बना सुनो को पोज एई पोज रे आबो एडा म नंदनकानन पोज वेलकम बैक विद द न्यू अनदर व्लॉग आपण माने लोक सब रेडी अछंती तो थंबनेल देखि कि जानि पड़थेबे कि आज कोन होबा को जाउची आज खेल होबो खेल ए जानतु जो आपण मान को क्वेश्चन अछि मु बाहर करची पिकु को आईडी रु भी आ प्रदर्शक रो भी आईडी रु जो पचारी भी तो आपण माने को समति को आगर पचारी भी आ ये सब क्वेश्चन मते भी कोठी ना कोठी मोर दिमाग रे भी आसे तो मु भी भाबुची कि पचारी भी सो लेट्स गेट स्टार्ट करिया प्रदोष एबे होटल रु बाहर जाई चंदी से आछोनी मु तांग नबा को जाउची पिक करे के आसी किनी घर को आसीबे तापर आमे आज कुतुब मीनार भी जीवा बुलिया को सो से ता ब्लॉग भी होबो आ ये कोटे इंटरव्यू भी होबो एई जगह रे आसी के बसिया पूरा इंटरव्यू होबो स्टे ट्यून रहन तू बहुत बढ़िया ब्लॉग पिकु आर यू एक्साइटेड वेरी मच प्रदोष आछोनती आमो घर को आ मिलिया को आछोनती मम्मी थारु आ प्रियंका थारु नबा को जाउची प्रदोष को सो यू आर रेडी रेडी फॉर योर इंटरव्यू एंड प्रदोष इंटरव्यू चलो बाय बाय हमने हम घर को आसाइलु नहीं प्रदोष बहुत नर्वस डोरी जाय छी देखि पड़तो त हम मम्मी टू फर्स्ट टाइम मिलिबो आ पिकु भी इंतजार कर छी इंटरव्यू पे तो एक्साइटेड अछु एबे स्टेयर्स रे अछु आसी बनि थर्ड फ्लोर को आसी बनि 3 घंटा नो गई सैला नि आ बहुत बढ़िया व्यवस्था अछि चलो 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 सो गाइस वर्तमान प्रदोष नायक आसे जेंती बहुत डरी डरी किनी हाय प्रदोष केमती अछो आर यू एक्साइटेड मम्मी आ जाओ प्रदोष आ गया है प्रदोष आ गए हैं मिलने आर यू एक्साइटेड से पोटर प्रियंका भी बहुत नर्वस अच्छी पानी तो पी गया। बाबा सो so, प्रदोष मम्मी ठीक डर घंटा नगे तलु ऊपर सो स्टार्ट करिया एठी मो एंड करछि प्रदोष के फ्री हे जानते तापर हमें इंटरव्यू टा स्टार्ट करिया ओके देखो ए वीडियो देखली मो हाय चाजु मते चिन्ही पन लगे रे मु सेई प्रदोष भाई जाकु फोन रे देखि चलु कोई हेलो शैडो कौन आया है हम घरे इधर इधर पल्ला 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 से डरु जी बदे क्या आछी डरु जी ना हां प्रदोष आछंदी सोई तला तो उठि पळे छे डर बड़े देखो छुआ वाला देखो तुमको हाय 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 साजू हां ये क्या हो गए प्रदोष सो गाइस वेलकम बैक अगेन राघव राउत टीजी टॉक्स ये मोर टिके गरीब टाइप रो गोटे मु बनै छी इंटरव्यू नवा को सो मते कोई जगह मिलला ना तो मु निजो घर को ही सेटअप कर देनी सो आज ही हम संग्रह अछंती मिस प्रियंका राउत जी हेले मो सिस्टर जे पछार थले प्रियंका राउत आपन को कोन से हेला मो सिस्टर मो आंको ब्रदर आ ये हेले प्रदोष नायक आपण माने समते जानि थे तांको पाए किछि कहिया दरकार नै इंट्रोडक्शन दबार दरकार नै सेले प्रदोष नायक सो आजरो इंटरव्यू स्टार्ट करिया लेट्स गेट स्टार्ट सो गाइस जेमति कि प्रथम क्वेश्चन हैला कि वो फर्स्ट टाइम जेतले एठु ओडी हमें दिल्ली रु ओडिसा जाइथिलु सो मते जेतले फर्स्ट टाइम मीट करथले प्रदोष तांकर एक्सपीरियंस केमतिया थेला आ पिकु केते नर्वस थेले मते मीट करिया को प्रदोष संगरे आसो पचारिया आ देखिया कोन से कहू छथि एक्चुअली इंटरव्यू भाया लगुच मुझे जो राघव को फास्ट देखी से मानते तार प्रोफाइल को मतलब विजिट करी मत लगे कि मानते गोटे बॉडी बिल्डर अच्छी ये मत देख ला बाधे मुझे बहुत बहुत ही नर्वस थी कहीं मुझ पिकुओं सहित फास्ट देखाई कौट कटक स्टेशन ले तो से भाई जदि भी किसी असुविधा हुए दिजा सांग बाधे धरिकी बाधे दब
ସିଏ ରାଘବ ଆସିଥିଲେ ତାଙ୍କ ସହିତ ଇଏ ଆସୁଥିଲା ଦି ଜଣ ମାନେ ଏମିତି ତାକୁ ଧରିକି ଚାଲୁଥିଲା ସାଡ଼େ ତାର ଦୌଡ଼ ଦୌଡ଼ ଏମିତି ଚାଲୁଥିଲା ରାଘବ ଏମିତି ଆସୁଥିଲା ସୋ ତାପରେ ମୁଁ ଏଙ୍କୁ ପାଇନଥିଲି ତାପରେ ମୋର ଜଣେ ସାଙ୍ଗ କହିଲେ କି ସେ ସେପଟେ ଆସୁଛି ଦେଖିଦିଅ ମାନେ ଖୁସି ଲାଗିଥିଲା ଦେଖିକିନା ସିଏ ଜାଣିଥିବେ ରାଘବକୁ କଣ କହିକି ସିଏ ମାନେ ତାକୁ କହିଥିଲେ ମୋ ବିଷୟରେ ତମେ କଣ କହିଛ ତାକୁ ମୁଁ ଆଗେ କିଛି କହିନଥିଲି ରାଘବକୁ ଡାକିଲି କହିଲି ଗୋଟେ ନିଶ୍ୱାସ ନେଇକି ଦେଖା କରିଦିଅ ଯୋ ଦେଖାଯିବ ବାସ୍ ଭଲସେ ଯେମିତି ସବୁ ଟାଇମ୍ ବୁଝାନ୍ତି କି ଭଲସେ ମିଟ୍ କରିବ ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଇମ୍ପ୍ରେସନ୍ ଥାଏ ସେମିତି କିନ୍ତୁ ରାଘବ ସହିତ ଆମେ ଯେତେବେଳେ ମାନେ ଦେଖା ହେଇଥିଲୁ ସିଏ ବହୁତ କୋପରେଟିଭ ଥିଲା ମାନେ ମୋର ଆସିକି ଫଟୋ ସିଏ ହିଁ ଉଠେଇଥିଲା ଆମର ଯୋଉ ଫାଷ୍ଟ ବି ଗୋଟେ ପଡିଥିବ ଦେଖିବେ ମୁଁ ତାଙ୍କ ବର୍ଥଡେ ଲାଗିଥିଲି ସାଡ଼େକୁ ଧରିକିନା ସିଏ ରାଘବ ଫଟୋ ଉଠେଇଥିଲା ବହୁତ କୁଲ ଥିଲା ଆକ୍ଚୁଆଲି କୁଲ ସପୋର୍ଟ ବି ବହୁତ ବଢିଆ କରିଥିଲା ସେତେବେଳେ ଆଉ ତାପରେ ତ କଣ କହିବି ବହୁତ ଭଲ ଲାଗିଥିଲା ଆକ୍ଚୁଆଲି ରାଘବ ସହିତ ମିଶିକିନା ଦେନ୍ ସିଏ ତ ସେମିତିରେ କ୍ୟୁଟ ବହୁତ ଇଏ ତ ମତେ ଲାଗୁଛି କି ମୋର ବହୁତ ମତେ ତାରିଫ ହଉଛି ବଟ୍ ଏମିତିଆ କିଛି ନୁହଁ ମୁଁ ତାଙ୍କୁ ବହୁତ ସପୋର୍ଟ କରିଛି ସେ ଷ୍ଟାର୍ଟିଂରୁ ମତେ ମୋ ସହିତ ଫାଷ୍ଟ ଦେଖାଇଥିଲା ତମର ସେତେବେଳେ କଣ କେମିତି ମାନେ ଏକ୍ସପିରିଏନ୍ସ ଥିଲା ମୋର ଏକ୍ସପିରିଏନ୍ସ ଲାଇକ୍ ଥିଲା ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିନି ଇନଷ୍ଟାଗ୍ରାମରେ ୟାର୍ ହି ଇଜ୍ ଅ ଭେରି ନାଇସ୍ ବଡି ମତେ ବି ବଡି ଆଟ୍ରାକ୍ଟିଭ ଲାଗିଲା ମୋର କଣ ବଲ୍କି ବଡି ତ ଏବେ ଯାଇକି ମୁଁ ଲିନ୍ ହେଇନି ବଟ୍ ତମର ଲିନ୍ ଥିଲା ଆଇ ଲାଇକ୍ ଲିନ୍ ବଡି ସୋ ଆଇ ୱାଜ୍ ଆସ୍କିଂ ଟୁ ପ୍ରିୟଙ୍କା କି ମତଲବ ଇଏ କିଏ ସେ କହିଲା କି ସ୍ଟୋରି ଲଗେଇଥିଲେ ସେତେବେଳେ ନା ହଁ ଇଏ ସ୍ଟୋରି ଏତେ ଲଗାନ୍ତିନି ଇଏ ମୋ ଫ୍ରେଣ୍ଡ ଆଉ ନର୍ମାଲ ମୁଁ କେବେ ଯିବି ଯଦି ଓଡ଼ିଶା ତ ସଙ୍ଗ ମଙ୍ଗ ସୁଟିଂ ପାଇଁ ଯଦି ଆମେ ଗଲୁ ତ ମୁଁ ତତେ ମିଟ୍ କରେଇବି ଆଉ କାହିଁକି ସେତେବେଳକୁ ପ୍ରିୟଙ୍କାକୁ ବହୁତ ସଙ୍ଗ ମୁଭି ଅପରଚୁନିଟି ମିଳିଥିଲା ବଟ୍ ସେ ଡିନାଏ କରିଦେଲା କି ମୁଁ ଏଇ ଇଣ୍ଡଷ୍ଟ୍ରିରେ ଯିବି ନା ତାପରେ ତମ ସାଙ୍ଗରେ ମତେ ମିଟ୍ କରେଇଲା ତାପରେ ଆମେ ଯେତେବେଳେ ଏନ୍ଜୟ ମସ୍ତି କଲୁ ତ ମୁଁ ତାକୁ ଆକ୍ଚୁଆଲି ନଟ୍ ଇନ୍ ୟୋର ଫେସ୍ ତମ ପଛ ପଟରେ ବି ମୁଁ ତାକୁ କହିକି ଇଜ୍ ଅ ଭେରି ଜେନୁଇନ୍ ଗାଏ ଆଉ ମତେ ଲାଗିଲା ବହୁତ ଜେନୁଇନ୍ ଗାଏ ଆଉ ବହୁତ ରିସ୍ପେକ୍ଟେବଲ ବହୁତ ରିସ୍ପେକ୍ଟ କରନ୍ତି ଆଉ ତାଙ୍କ କଥା ଯୋଉ ଓଡ଼ିଆରେ କହନ୍ତି ନା ମତେ ବହୁତ ବଢିଆ ଲାଗିଲା ବିକଜ୍ ମୁଁ ଯୋଉ ଓଡ଼ିଆ କହେ ମୁଁ ଭଲକି ଓଡ଼ିଆ କହିପାରେ ନା ମୁଁ ବେସିକାଲି ଓଡ଼ିଆ ହିନ୍ଦୀ ଇଂଲିଶ ମିକ୍ସ କରିକି କହିଦିଏ ମୋ ଓଡ଼ିଆ ଯେତେ ଠିକ ହେଇଛି ପ୍ରଦୋଷ ନାୟକ ପାଇଁ ଆଉ ଆମ ମୋ ମମ୍ମି ବାପା ବି ବହୁତ ସପୋର୍ଟିଭ ପ୍ରିୟଙ୍କାକୁ ବହୁତ ସପୋର୍ଟ କରିଛନ୍ତି ସୋ ଧୀରେ ଧୀରେ ଫେରେ ପତା ଚାଲିଲା କି ଦେ ଆର୍ ଲାଇକ୍ ଇଚ୍ ଅଦର ତମେ ଜାଣିଲ କେମିତି ଧୀରେ ଧୀରେ ପତା ଚାଲିଯାଏ ପିକୁ ତ ମତେ କହିଲା ନା ଡରିକି ବହୁତ ଡର ରାଘବଙ୍କୁ ବହୁତ ଡର ଏବେ ଟିକେ ଫ୍ରିଲି ମିଶୁଛି ମାନେ ନହେଲେ ଇନଷ୍ଟାଗ୍ରାମରେ ରିଲ୍ ଗୋଟେ ଆସେନି କି ଯେ ପ୍ରଥମେ ମୁଁ ଏକ ଇଏ ବାଲା ଫିର ରାଘବ ଅଭି ମନ୍ଦିର ଏବେ ଏବେ ସେ ହେଇଯାଇଛି ଏବେ ହଁ ସବୁ ଜିନିଷ ସପୋର୍ଟ କରେ ତା ମୁଣ୍ଡରେ ଏବେ ମାନେ ଘର ପ୍ରେସର କାମ ସବୁ ଆସିଲାଣି ତ ସିଏ ଧୀରେ ଧୀରେ ସବୁ ବୁଝୁଛି ଜିନିଷ ଗୁଡାକ ଆଗେ ଯେତେବେଳେ ମାନେ ନର୍ମାଲ ଆମେ ଗୋଟେ ଏଜ୍ ଥାନ୍ତି ନା ସେଟା ବୁଝିପାରନ୍ତି କିଛି ଏବେ କିନ୍ତୁ ସେ ବୁଝିଲାଣି ସବୁ ଜିନିଷକୁ ହ୍ୟାଣ୍ଡେଲ କଲାଣି ସୋ ବହୁତ ବଡ଼ ହେଇଯିବ ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ ପଚାରେ ସୋ ଗାଇସ୍ ମୋର ସେକେଣ୍ଡ କ୍ୱେଶ୍ଚନ ହଉଛି ଏତେ ଦିନ ହେଇଗଲାନି ପ୍ରଦୋଷ ନାୟକ ଡେଲି ଆସିଛନ୍ତି 5-6 ଦିନ ହେଇଗଲାନି ସେ ବୁଲୁଛନ୍ତି ଆପଣ ସାଙ୍ଗରେ ଆମ ସାଙ୍ଗରେ ବୁଲୁଛନ୍ତି ପିକୁ ସାଙ୍ଗରେ ବୁଲୁଛନ୍ତି ମୋ ସାଙ୍ଗ ନିରଜ ଦୀପାଲି ସାଙ୍ଗରେ ମମି ଠାରୁ ତ ମିଟ୍ କଲେ ବାପାଙ୍କ ସାଙ୍ଗରେ ଦେଖିବା ସନ୍ଧ୍ୟାବେଳେ ଦିଦି ଆମେ ମିଳିପାଇଲୁ ସୋ କେମିତିଆ ନାଗିଲା ପଚାରିବା ତାଙ୍କର ଆକ୍ଚୁଆଲି ମତେ ଦୁଃଖ ବି ବେଳେବେଳେ ଲାଗୁଛି ମାନେ ମୁଁ ଗୋଟେ ପ୍ଲାନ୍ କରିକି ଆସିଥିଲି ଯେତେ ଦିନ ପାଇଁ ସେଦିନ ପାଇଁ ମାନେ ହୁଏନି କି ଯେବେ ଫାର୍ଷ୍ଟ ଆସିଲେ ସେଥିରେ ଖୁସି ଲାଗେ ତ ଯେମିତି ଯିବା ଟାଇମ୍ ହେଇଯାଉଛି ମତେ ଟିକେ ଦୁଃଖ ଲାଗୁଛି ଟାଇମ୍ ପାଖେ ପାଖେ ଆଇଲାଣି ଯିବା ଟାଇମ୍ ତ ଯେତେ ଦିନ ବି ଏମାନଙ୍କ ସହିତ ମୁଁ ଅଛି ମୁଁ ଭାବୁନି କି ମୋର ଟାଇମ୍ ମାନେ ମୁଁ ୱେଷ୍ଟ କରିବି ସବୁ ପ୍ରପର ଦିଲ୍ଲୀକୁ ମୁଁ ଦେଖିବି ତମ ସହିତ ଟାଇମ୍ ଦେବି କାହିଁକିନା ମୁଁ ଜାଣିଛି ଏଉଠୁ ଗଲା ପରେ ଯଦି ମୁଁ ସିରିଏଲ୍ ଯାଇକି କରୁଛି କି ମୁଭି କରୁଛି ଯାହା ବି କରେ ଲାଇଫ୍ରେ ଆଉ ଟାଇମ୍ ମିଳିବନି ମୋତେ ଦିଲ୍ଲୀ ଆସିବା ପାଇଁ କି ଏଇସବୁ ଜାଗାକୁ ଦେଖିବା ପାଇଁ ତ ଏମାନେ ଅଛନ୍ତି ଆକ୍ଚୁଆଲି ମୋତେ ବହୁତ ସୁବିଧା ହେଉଛି ଆଉ କୋପରେଟ୍ ବି କରୁଛନ୍ତି କାରଣ ମୁଁ ଦିଲ୍ଲୀରେ କିଛି ବି ଜାଣିନି ଥ୍ୟାଙ୍କ ୟୁ ତମେ ଏଇଠି ଅଛ ଆଉ ମୋତେ ସବୁ ଦିଲ୍ଲୀ ପୁରା ବୁଲଉଛ ଦିଲ୍ବା ଲୋକା ଦିଲ୍ଲୀ ଏଣ୍ଡ ଇଏ ଦିଲ୍ବା ଲି ତମକୁ କେମିତି ଲାଗୁଛି ମୁଁ ଯଦି ପଳେଇବି ତମେ କାନ୍ଦି ପକେଇଲ ନା ସେ ଭାବ କାନ୍ଦି ପକଉଛି ଆମର ଶ୍ୟାଡୋ ବି କିଛି କହିବାକୁ ଚାହୁଁଛି ଇଚ୍ଛା ନାହିଁ କ'ଣ କରିବ
ଆସିଥିଲେ ଯେବେ ମୋତେ ଏମିତି ଲାଗିଲା ଏସବୁ ତ ଅଛି ବହୁତ ଦିନ, ଆଉ ଏବେ ଧୀରେ ଧୀରେ ଟାଇମ୍ ଆସିଲାନି ପାଖକୁ, କେବେ ପଳେଇଯିବେ ପଳେଇଯିବେ, ତ ଅଭ୍ୟାସ ଅଛି, ମିସ୍ ତ ବହୁତ କରିବି ମୁଁ, କାହିଁକି ଗୋଟେ ଗୋଟେ ବର୍ଷ ପରେ ହିଁ ଦେଖା ହଉଛୁ, ସେ ବି ଏବେ କେତେ ଟାଇମ୍ ପରେ ଦେଖା ହବ ସେଟା ବି ମୁଁ ଜାଣିନି, କଥା କହିବି ଦେଖିବା ଯେବେ ଯିବା ଟାଇମ୍ ଆସିବ ମୁଁ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ବଟ୍ ରାଘବ ରାଉତ ବ୍ଲଗ୍ରେ ବି ଦେଖିପାରିବେ। ଇଣ୍ଟରଭ୍ୟୁ ଭିତରେ ଦେଖନ୍ତୁ ମ୍ୟାଡାମଙ୍କୁ ଗୋଟେ କ୍ୱେଶ୍ଚନ ପଚାରାହେଲା ଯେ ମୁଁ ପଳେଇଯିବି, ଏଣ୍ଡ ପୁରା ଇମୋସନାଲ ହେଇକି ସେ କାନ୍ଦିଲେଣି। ପିକୁ ୟାର ରାଘବ କେ ରୁଲା ଦିଅ, ମୁଁ ପଚାରିବି ନା, ବନ୍ଦ କରିଦେଉଛି ଇଣ୍ଟରଭ୍ୟୁ ବନ୍ଦ କରିଦେଉଛି ୟାର। ଓକେ ଠିକ୍ ହେ, କଣ୍ଟ୍ରୋଲ କୋଇ ବାତ ନାହିଁ, ଠିକ୍ ହେ କୋଇ ନାହିଁ, ମେକଅପ ମେକଅପ କୋଇ ନାହିଁ, ହେ ପାନି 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 ମତେ ଆର ପିକୁ ତୁ ଠିକ୍ ହେ। ଚାଲ ଭାଇ ମୁଁ ବି ଏଇଟା ସୁଟ କରେ, ମତେ ଭଲ ଲାଗୁନି। ଏ ଫ୍ୟୁ ମୋମେଣ୍ଟସ ଲେଟର ସୋ ଗାଇଜ ମୋର ଥର୍ଡ କ୍ୱେଶ୍ଚନ ହେଲା କି ପ୍ରଦୋଷ ନାୟକ ୟୁଟ୍ୟୁବରୁ କେତେ ସୋର୍ସ ଆସୁଛି, ମାନେ କେତେ ପଇସା କମାଉଛନ୍ତି, କେତେ ମାନେ ବୁଝିପାରୁଛ ଆପଣମାନଙ୍କ କ୍ୱେଶ୍ଚନ, କେତେ କମାଉଛନ୍ତି ମାନେ କେତେ, ଆସ ପଚାରିବା କେତେ ପଚାରିବା, ସୋ ଜଣାନ୍ତୁ କେତେ ଆପଣମାନଙ୍କର ସୋର୍ସ। ତମେ ଜାଣିଛ, ତମେ ଜାଣ, ତମେ ମୁଁ କହିନି, ସିଆଡ଼େ ଯିବ ତଳକୁ ଓହ୍ଲେଇବ ମୋର ଇନକମ ମୁଁ କାହାକୁ କିଛି କହେନି, କେହି ବି ଜାଣିପାରନ୍ତିନି ମୁଁ କେତେ ଇନକମ କରେ କେତେ ନାହିଁ, ବଟ୍ ୟୁଟ୍ୟୁବରୁ ଯାହା ବି ଆସୁଛି, ପ୍ରଦୋଷ ଲାଇଫ ଷ୍ଟାଇଲ ଯାହା ଚାଲିଛି, ମୋର ଟ୍ରାଭେଲ, ମୋର ହୋଟେଲରେ ରହିବା କି ଖିଆ ପିଆ, ମୁଁ ସବୁ ୟୁଟ୍ୟୁବ ଚ୍ୟାନେଲରୁ ବାହାରିଯାଏ, ସେ ସବୁ ଆସେ ୟୁଟ୍ୟୁବ ଚ୍ୟାନେଲରେ। ଯେଉଁମାନେ ଭାବନ୍ତି କି ୟୁଟ୍ୟୁବ ଚ୍ୟାନେଲରେ କିଛି ନାହିଁ, ବହୁତ ବଢ଼ିଆ ଇନକମ ଅଛି, ଆଉ ଯେଉଁମାନେ ବ୍ଲଗ ବ୍ଲଗ କରୁଛନ୍ତି ଭାବୁଛନ୍ତି କ'ଣ କମୁଛନ୍ତି କ'ଣ ନାହିଁ, ବହୁତ ବଢ଼ିଆ ଇନକମ କରୁଛନ୍ତି ସେମାନେ। ମୁଁ ତ କହିବି ସମସ୍ତେ ଘର ଘର ଗୋଟେ ମୋବାଇଲ ଧରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ, ବ୍ଲଗ୍ କରନ୍ତୁ, ଯେମିତି ଲୋକମାନେ ଆପଣଙ୍କୁ ପସନ୍ଦ କରିବେ, ଆଉ ଘରେ ବସିକି ଆପଣ ମନ୍ଥଲି ବହୁତ ବଢ଼ିଆ ଇନକମ କରିବେ, ବହୁତ ବଢ଼ିଆ ଏତିକି, କିନ୍ତୁ କେତେ ପଇସା ଇନକମ କରୁଛି କହିବେନି, ଏଇଟା ତ ସିକ୍ରେଟ। ଓକେ ତ ମିଳିଯାଇଥିବ ଆପଣମାନଙ୍କ ଉତ୍ତର, ଆପଣମାନଙ୍କୁ ଗୋଟେ ଗୋଟେ ଫୋନ କିଣି ପ୍ରଦର୍ଶନ ଆପଣଙ୍କୁ ପଠାଇବେ, ଭାବୁଛନ୍ତି ମୋର ଫ୍ଲାଇଟ ଟିକେଟ ହଉ କି ଯାହା ବି ହଉ, ମୁଁ ସେଇ ୟୁଟ୍ୟୁବ ପଇସାରେ ଆସିଯିବ, ସବୁ କିଛି ଆସିଯାଏ, ମୋର ହୋଟେଲ ହୋଟେଲ ବୁଲାବୁଲି ଯାହା ବି, ବହୁତ ବଢିଆ ଇନକମ, ନ ଭାବିଥିବା ଇନକମ ବି ଆସିଯିବ, ଅଧିକା ଆସେ। ବର୍ତ୍ତମାନ ଆମର ତିନିଟା କ୍ୱେଶ୍ଚନ କମ୍ପ୍ଲିଟ ହେଇଗଲାଣି, ବେଶୀ ନୁହଁ, ଚାରିଟା ପାଞ୍ଚଟା କ୍ୱେଶ୍ଚନ ପଚାରିବା, ବେଶୀ ନୁହଁ, ବ୍ଲଗ୍ଟା ବହୁତ ଭଲ ହେଇଯିବ। ଫୋର୍ଥ କ୍ୱେଶ୍ଚନ ହେଲା ଆପଣମାନଙ୍କର ବି ମୋର କି ପ୍ରିୟଙ୍କା ଆଉ ପ୍ରଦୋଷ ନାୟକ, ମାନେ ପିକୁ ଆଉ ପ୍ରଦୋଷ, ତାଙ୍କ ଦି ଜଣଙ୍କ ନାଁ ହେଲା ପ୍ରିଦୋଷ, ତ ତାଙ୍କ ଦି ଜଣଙ୍କ ଯୋଡି ଏତେ ଆମ ଓଡିଆ ଇଣ୍ଡଷ୍ଟ୍ରି ହେଇଗଲା, ଓଡିଆ ଫ୍ୟାମିଲି ହେଇଗଲା, ଓଡିଆ କପଲ ବି ହେଇଗଲା, କିଏ ସେ ବହୁତ ଭଲ ପାଉଛନ୍ତି, ତାଙ୍କ ରିଜନ ପଚାରିବେ କାହିଁକି, ଏଇଆ କି ମତେ ଲାଗେ ବେସିକାଲି କି ଲୋକମାନେ ତ ଇନଷ୍ଟାଗ୍ରାମ ଦେଖୁଥିଲେ ଫାଷ୍ଟ, ତାଙ୍କୁ ବି ଦେଖୁଥିଲେ, ମତେ ବି ଦେଖୁଥିଲେ, ତ ଦୁଇ ଜଣ ଯାକ ଆମେ ନୋନ୍ ଫେସ୍ ଥିଲୁ, ଲୋକମାନେ ଜାଣିଥିଲେ, ତାପରେ ମୁଁ ସିରିଏଲ କଲି, ତାପରେ ଲୋକମାନେ ଆଉ ଟିକେ, ମୁଁ ଟିକେ କ'ଣ ଗୋଟେ ମାଇଲେଜ ମିଳିଲା ମତେ, ଗୋଟେ ପୁଶ୍ ହେଇଗଲି ଉପରକୁ, ଲୋକମାନେ ଘରେ ଘରେ ଗାଁରେ ଜାଣିଲେ, ତ ସେମାନେ କ'ଣ ଥାନ୍ତି କି ଜାଣିବାକୁ ଚେଷ୍ଟା କରନ୍ତି ତାଙ୍କ ଲାଇଫ ଷ୍ଟାଇଲ କ'ଣ ଅଛି, କି ସମସ୍ତଙ୍କର ଇଚ୍ଛା ଥାଏ କି ତାଙ୍କର ଗର୍ଲଫ୍ରେଣ୍ଡ କିଏ ଅଛନ୍ତି, କି ତ ମତେ ଲାଗେ ସେଇ ରିଜନରେ ଅଧିକା ଟିକେ ଲୋକ ଭଲ ପାଆନ୍ତି। ତାପରେ ଆମେ ସବୁବେଳେ ସେମିତି କିଛି ନା, ଦେଖନ୍ତୁ ତାଙ୍କର ଗୋଟେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ, ମାନେ ସିଏ ଦିଲ୍ଲୀ ମୁଁ ଭୁବନେଶ୍ୱର, ତ ଲୋକମାନେ ଜାଣିବାକୁ ଚାହାନ୍ତି କେମିତି କ'ଣ ଚାଲିଛି କ'ଣ ନାହିଁ, ତ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ ଟିକେ ଯେ କ'ଣ କେମିତି କରୁଛନ୍ତି। ଆମେ ଦିଜଣ ଏଇଆ ଯେ ଭାବୁଛୁ ଯେ ଲୋକମାନଙ୍କର ମାନେ ଭଲ ପାଇବା ଗୋଟେ ଆସିଯାଏ, ସେଟା କ'ଣ କାହିଁକି ସେମାନେ ତ ଜାଣିଛନ୍ତି, ସେଟା କମେଣ୍ଟରେ ତ ଜଣେଇବେ କ'ଣ ପାଇଁ ଭଲ ପାଆନ୍ତି କ'ଣ ପାଇଁ ନାହିଁ, ସେମିତି ନୁହେଁ କି ଆମେ ବି ଲୋକମାନଙ୍କୁ ବହୁତ ଭଲ ପାଉ, କେବେ ବି ମୁଁ ମାନେ ଏତେ ନେଗେଟିଭ କମେଣ୍ଟର ମାନେ ଇଏ ହେଇନି, ଫ୍ୟାମିଲି ଭଳିଆ ଭାବୁ ଆକ୍ଚୁଆଲି, ହଁ ବହୁତ ଭଲ ଲାଗେ ଲୋକମାନଙ୍କ ସହିତ କଥା ହେବା ପାଇଁ, ଆମକୁ ବ୍ଲଗ୍ ବନେଇବା ପାଇଁ ଭଲ ଲାଗେ, ଆମେ କୋଉଠି କ'ଣ ଅଛି କରିବା ପାଇଁ ଭଲ ଲାଗେ, ଯଦି ଭଲ ପାଇବା ଆମେ ଦଉଛୁ ସମସ୍ତଙ୍କୁ, ତାହେଲେ ଭଲ ପାଇବା ରିଟର୍ଣ୍ଣ ମିଳୁଛି, ସେଥିପାଇଁ ହିଁ ଲୋକମାନଙ୍କର ଭଲ ପାଇବା ଆଜି। ସୋ ଥ୍ୟାଙ୍କ ୟୁ ପ୍ରଦୋଷ, ଚାରିଟା କ୍ୱେଶ୍ଚନ୍ ର ଆନ୍ସର ଦେଇକିନି ଆପଣମାନେ ଆମକୁ ଖୁସି କରିଦେଲେ,
ଆଉ ଯଦି ଆଉ ଗୋଟେ ଦିଟା ଯଦି ପଚାରିବି କିଛି ଆଉ ନାଇଁ ମୁଁ ଏତେ ଘରକୁ ଆସିବି ଇଣ୍ଟରଭ୍ୟୁ ଆସିଲାଣି ମୁଁ ଆଉ କିଛି କରିବିନି ମତେ ଗୋଟେ କଥା କୁହ ତମେ ଲାଲକିଲ୍ଲା ମତେ ନେଇକି ଯିବ ନା ନାହିଁ ଲାଲକିଲ୍ଲା ନୁହଁ ଭୋକ ଲାଗିଲାନି ଚାରିଟା କ୍ୱେଶ୍ଚନ ଇନଫ ଆଉ ଯଦି ଇନ ଫ୍ୟୁଚର ଆପଣ ମାନେ କମେଣ୍ଟ କରିବେ ଯୋଉ ଯୋଉ କ୍ୱେଶ୍ଚନ ପଚାରିବା କଥା ଏଇ ବ୍ଲଗରେ କମେଣ୍ଟ କରିବେ ମୁଁ ସେ ସବୁ କ୍ୱେଶ୍ଚନ ପ୍ରାୟ ସବୁ କ୍ୱେଶ୍ଚନ ପଚାରିମି ଆଉ ଆଜି ଏଇଠି ସରେଇବା କାହିଁକି ସେ ଛୁଆଟା ଏତେ ଦିନ ପରେ ଆମ ଘରକୁ ଆସିଛି ଟିକେ ମିଟ୍ କରିବ ଆମ ଫ୍ୟାମିଲିଙ୍କ ସାଙ୍ଗରେ ଆଉ ସେ ଥକି ଯାଇଛନ୍ତି ଆମ ଶ୍ୟାଡୋ ବି ଥକି ଯାଇ ସାରିଲାନି ଆମ ବୋରିଂ କଥା ଶୁଣି ଶୁଣିକିନି ସୋ ଆଜିର ଇଣ୍ଟରଭ୍ୟୁଟା ଏଇଠି ସରେଇବା ଥ୍ୟାଙ୍କ ୟୁ ସୋ ମଚ୍ ଆପଣ ମାନେ ମତେ ଅଗେନ୍ ଇଣ୍ଟରଭ୍ୟୁ ଦବାକୁ ଚାହିଁବେ ଆମେ କୁତୁବ ମିନାର ଆସିଯାଇଛୁ ଇଣ୍ଟରଭ୍ୟୁଟା ତମେ ଆପଣମାନେ ଦେଖିଥିବେ ବଢିଆ ନାଗି ତମ ତ ଏବେ ଆମେ କୁତୁବ ମିନାର ଯାଉଛୁ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଅଟୋ ନେଇ ସାରିଲୁଣି ଆମେ ପର୍ ପର୍ସନ୍ 20 ଟଙ୍କା ଆଉ ଏବେ ଯାଉଛୁ କୁତୁବ ମିନାର ପ୍ରଦୋଷ ବହୁତ ଏକ୍ସାଇଟେଡ୍ ଅଛନ୍ତି ସେ କେବେ କହୁଛନ୍ତି ମୁଁ ଓନ୍ଲି ବହିରେ ଦେଖୁଥିଲି ଦେଖିପାରୁଥିବେ ଆପଣମାନେ ଆମ ଆଗରେ ବହୁତ ସୁନ୍ଦର ଏବେ ହେଇଯାଇଛି ଆଗରୁ ଏତେ କ୍ଲିନ୍ ଆଉ ସୁନ୍ଦର ନଥିଲା ବଟ୍ ପ୍ରଦୋଷ ଆମେ ଯେତେବେଳେ ଆମେ ଚାଇଲ୍ଡହୁଡ଼ରେ ଆସିଥିଲୁ ନା ସେତେବେଳେ ଏତେ ମତଲବ ବିଲକୁଲ ସାଫ ସୁତୁରା ବିଲକୁଲ ସବୁ ନଥିଲା ଏଇ ଗୋଟେ ବଢିଆ ଦେଖାଯାଉଛନ୍ତି ଦେଖୁନ ଆମେ ଯେଉଁ ଟାଇମ୍ରେ ଆସୁଛୁ ବଢିଆ ଲାଗୁଛନ୍ତି କେତେ ମତଲବ ମୁସ୍କିଲ ଦେଖୁଛୁ ଏତେ ପରେଶାନ କାହିଁକି ଭିଡ଼ିଓ ବନେଇବାକୁ କୁଆଡ଼େ ପଳେଇଲାନି କୋଉ ପୋଜ ଏଇ ପୋଜରେ ହବ ଏଇଟା ମୋ ନନ୍ଦନକାନନ ପୋଜ ଆସୁ ନା ଆସ ଓକେ ରେଡି ରାତି ଭ୍ୟୁ ଏମିତିଆ କୁଛ ପ୍ରଦୋଷ ସେଠି ରିଲ୍ କରିବାରେ ନାଗିଛନ୍ତି ରାତି ହେଇଗଲାନି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଦ୍ୟାଟ୍ସ କଲ୍ଡ ଷ୍ଟ୍ରଗଲ୍ ଏତେ ଷ୍ଟ୍ରଗଲ୍ କାହିଁ କରୁଛ ଟିକେ ଟିକେ ଫଟୋ ପ୍ରଦୋଷ ଆର୍ ୟୁ ଏଞ୍ଜୟଡ୍ ୟେସ୍ ୟେସ୍ ବ୍ୟୁଟିଫୁଲ୍ ପ୍ଲେସ୍ ବହୁତ ବଢିଆ ବହୁତ ବଢିଆ ବହୁତ ବଢିଆ ପ୍ରୀତି ଆର୍ ୟୁ ଏଞ୍ଜୟଡ୍ ଆର୍ ୟୁ ଏଞ୍ଜୟଡ୍ ଭେରି ମଚ୍ ପ୍ରଦୋଷ ଦେଖିକି କେନ୍ତା ହେଇଗଲେନି ହଁ କେନ୍ତା ଇସକେ ବୀଚ ମେ ତୋ କୁଛ ଔର ଲଗା କେନ୍ତା ଆମେରିକା ଲାଗିଛି କି